ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ବୁଲିଲା ଗରୁଡ଼। ଓଡ଼ିଶାର ପ୍ରଥମ ଥର ପାଇଁ ଚିଲିକାରେ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ହୋଇଥିବା ହାଉସ୍ ବୋଟ୍, ଯାହାର ନାଁ ରହିଛି ଗରୁଡ଼। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ଅନୁମୋଦନ ପରେ ବିକାଶ ଇକୋ ରିସର୍ଟ ପକ୍ଷରୁ ନିର୍ମିତ ହୋଇଥିଲା ଏହି ହାଉସ୍ ବୋଟ୍ ତଥା ଗରୁଡ଼। ଏଥିରେ ଲୋକମାନେ ଚିଲିକା ପରିଭ୍ରମଣ କରିବେ, ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବେ, ବାର୍ଥଡେ ପାର୍ଟି, ରିଙ୍ଗ ସେରିମନି, ବିବାହ ବାର୍ଷିକୀ ପାଳନ, ରାତ୍ରିଯାପନ ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମୂଲ୍ୟ ଧାର୍ଯ୍ୟ କରାଯାଇଛି। 24 ଘଣ୍ଟା ପାଇଁ ଗୋଟିଏ ରୁମ୍ ପିଛା 18,000 ଟଙ୍କା ବି ଧାର୍ଯ୍ୟ କରାଯାଇଛି। ଲୋକଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ରହିଛି, ବେଡ୍ରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ର ଲମ୍ବା 105 ଫୁଟ ଓ ଓସାର 22 ଫୁଟ ରହିଛି। ପ୍ୟାକେଜ୍ ଅନୁଯାୟୀ ପର୍ଯ୍ୟଟକମାନେ ଚିଲିକା ମଧ୍ୟରେ 24 ଘଣ୍ଟାର ମଜା ନେଇପାରିବେ। ଏକକାଳୀନ 30 ପର୍ଯ୍ୟଟକଙ୍କୁ ନେଇ ଏହି ହାଉସ୍ ବୋଟ୍ ଚିଲିକା ହ୍ରଦକୁ ଯାତ୍ରା କରିବ। ଏହି ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିବାରେ ସହାୟକ ହେବ ଏହି ଗରୁଡ଼। ଗରୁଡ଼ର ପରିଚାଳନା ଦାୟିତ୍ୱ ତୁଲାଇବା ବିକାଶ ଇକୋ ରିସର୍ଟର ସଂସ୍ଥା। ପର୍ଯ୍ୟଟକ ରହିବା ନିମନ୍ତେ 6ଟି ବିଳାସପୂର୍ଣ୍ଣ କୋଠରୀ ସହିତ ବାର୍, ରେସ୍ତୋରାଁ ସୁବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କର ମନ ମୋହୁଛି ଏହି ହାଉସ୍ ବୋଟ୍ ଗରୁଡ଼। ପର୍ଯ୍ୟଟକମାନଙ୍କର ବେଶ୍ ଆଦୃତ ହୋଇପାରିବ ବୋଲି ବିକାଶ ଇକୋ ରିସର୍ଟର ନିର୍ଦ୍ଦେଶକ ଡକ୍ଟର ନାଗେଶ୍ୱର ରାୟ କହିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଓଡ଼ିଶାର ପର୍ଯ୍ୟଟକ ମନ୍ତ୍ରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଯୋଗ ଦେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ବିକାଶ ଗ୍ରୁପ୍ ଏଠାରେ ଯେଉଁ ହାଉସ୍ ବୋଟ୍ ଗରୁଡ଼ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପ୍ର ମ୍ୟାନେଜମେଣ୍ଟ ଜରିଆରେ, ଏହା ବାସ୍ତବିକ ଭାବେ ଆମର ଗୋଟେ ଅର୍ଥନୀତିକୁ ସଫଳ ରୂପାୟନ ଦେଇପାରିବ ବୋଲି ମୁଁ ଆଶା ରଖୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଭଳି ବିଶ୍ୱରେ ଚିଲିକାର ଯେଉଁ ସୁନାମଟି ଅଛି, ତ ସେ ଦୃଷ୍ଟିକୋଣରୁ ଏ ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଏଇଟା ଅତ୍ୟନ୍ତ ଆବଶ୍ୟକତା ଥିଲା। ଏବଂ ସେଇ ଭାବନାରେ ଆଜି ବିକାଶ ଗ୍ରୁପ୍ ଆସିକି ଏଠାରେ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆମ ସରକାରଙ୍କର ଫୁଲ୍ ସାପୋର୍ଟ ରହୁଛି। ଆଉ ବିଶେଷ କରି ମୁଁ ଭାବୁଛି ଭାବନା ମୋର ଏଇଭଳି ଭାବରେ ସୁଦୂର ପ୍ରସାରୀ ହେବ ବୋଲି ଆଶା କରୁଛି ଯେ ଏ ଅଞ୍ଚଳବାସୀଙ୍କର ସହଯୋଗ ରହିବ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ, ପ୍ରଶାସନର ସହଯୋଗ ରହିଛି, ରହିବ ମଧ୍ୟ, ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଫଳତା ଲାଭ କରିବ। ଚେୟାରମ୍ୟାନ୍ ବିକାଶ ଗ୍ରୁପ୍ ଆଜି ଗରୁଡ଼ ଯିଏକି ଆମର ଓଡ଼ିଶାର ପ୍ରଥମ ସୁପର ଲକ୍ଜରିୟସ୍ ହାଉସ୍ ବୋଟ୍ ଆଜି ଉଦ୍ଘାଟନ କରି ଯାଉଛି। ଆଉ ରିଚୁଆଲ୍ ମୋଟ୍ ଆଜି ଶ୍ରୀ ନବୀନ ପଟ୍ଟନାୟକ ଆମର ଅନୁରେବଲ୍ ଚିଫ୍ ମିନିଷ୍ଟର ତାକୁ ଇନାଗ୍ରେଟ୍ କରିବେ। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ଆଉ ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ଯାହାର ସହଯୋଗରେ ଆଜି ଆମ ସ୍ୱପ୍ନଟୁ ଆଜି ସାକାର ହେଇପାରିଲା। ଆମେ ଏ ବଳିଆ ବୋଟ୍ ଆଜି ଆମେ ଚିଲିକାରେ ତାକୁ ଆଜି ଆମେ ଆରମ୍ଭ କରିବା ଲାଗି ଯାଉଛୁ। ଏ ବୋଟ୍ରେ ଛୋଟା ଫ୍ୟାମିଲି ରୁମ୍ ଅଛି, ଯେଉଁଥିରେ ଡବଲ୍ ଡେକର୍ର ବୋଟ୍, ତାର ସାଙ୍ଗରେ ଗୋଟେ ଲଞ୍ଚ ଅଛି। 30-40 ଜଣଙ୍କର ଗୋଟେ ପାର୍ଟି କିମ୍ବା ମିଟିଂ ହେବା ଭଳିଆ ଗୋଟେ ସୁବିଧା ସୁଯୋଗ ଏୟାର କଣ୍ଡିସନ୍ କରାହେଇଛି। ତା ସାଙ୍ଗରେ ଓପନ୍ ଡେକ୍ ବି ଅଛି, ଯେଉଁ ଡେକ୍ରେ ସମସ୍ତେ ଯାଇକି ଆମର ଚିଲିକାର ପ୍ରାକୃତିକ ସୁନ୍ଦରକୁ ସେମାନେ ଉପଭୋଗ କରିପାରିବେ ବୋଟ୍ରେ ଥାଇକି। ଓପନ୍ ଆଉ ଭିତରେ ଏସି ବି ଭିତରେ ବି ଥାଇକି। ଆଉ ଇଏ ବୋଟ୍ଟା ହେଉଛି 105 ଫୁଟ ଲମ୍ବା, 22 ଫୁଟ ଚଉଡ଼ା, ଆଉ ଯେଉଁଟାକି ଆରାହାରି 100 ଟନ୍ ଓଜନରେ ବୋଟ୍ଟା କରାହେଇଛି। ଯେହେତୁ ଆମ ଚିଲିକାରେ କିଛି ଚ୍ୟାଲେଞ୍ଜେସ୍ ଥାଏ, ଯେଉଁଟାକି ଆମର ପାଣି ବେଳେ ବେଳେ ଆମର ଏଠି ଡେପ୍ଥ ବଢ଼ିଯାଏ, କମିଯାଏ, ତ ବୋଟ୍ଟା ଆମର କୋଚିନ୍ ମେରାଇନ୍ ଇଞ୍ଜିନିୟର୍ସ ଦ୍ୱାରା ଡିଜାଇନ୍ ହେଇଛି। ଆମର ଏଇ ଅଞ୍ଚଳର ପାଣିର ସ୍ତର ଦେଖିକି, ଆମର ଏଠି ପାଣିର କରେଣ୍ଟକୁ ଦେଖିକି ବୋଟ୍କୁ ଡିଜାଇନ୍ କରାହେଇଛି। ଆଉ ଏ ବୋଟ୍ଟା ମାତ୍ର 0.7 ମିଟର ଆରାହାରି 2 ଫୁଟ 3 ଫୁଟରୁ କମ୍ ପାଣିରେ ଯେଉଁଠି ସେ ବୋଟ୍ଟା ସେ ଜାଗାକୁ ଯାଇପାରିବ। ଆଉ ବୋଟ୍ଟା ଯେଉଁକି ଦିନ 10ଟାରୁ ଆରମ୍ଭ ହେଇକି 12ଟାରୁ ଆରମ୍ଭ ହେଇକି ଆର ଦିନ ସକାଳ 10ଟା ପର୍ଯ୍ୟନ୍ତ 24 ଘଣ୍ଟା ବ୍ୟାକେଜ୍ ଚାଲିବ, ଯେଉଁଥିରେ ଆପଣଙ୍କ ଲଞ୍ଚ, ଡିନର, ଇଭିନିଂ ଏଣ୍ଟରଟେନମେଣ୍ଟ ଅର୍ ଆରମ୍ଭ ଦିନ ମର୍ଣ୍ଣିଂ ବ୍ରେକ୍ଫାଷ୍ଟ, ଯେମିତି ଯିଏ ବି ଟୁରିଷ୍ଟ ଆସିବେ ଯେମିତି ତାଙ୍କ 24 ଘଣ୍ଟା ପ୍ୟାକେଜ୍ ଗୋଟେ ଲେଫ୍ଟ ଟାଇମ୍ ମେମୋରୀ ଯେମିତି ରହିବ, ସେ ପ୍ରକାର ସୁବିଧା ସୁଯୋଗ ବୋଟ୍ରେ କରାହେଇଛି। ଆଉ ବୋଟ୍ର ଯେଉଁ ରେଟ୍ ଅଛି, ଆମେ ଆରମ୍ଭରେ ଏବେ 18,000-25,000 ତାକୁ ଲଞ୍ଚ କରୁଛୁ। ପର୍ ରୁମ୍ର ପ୍ରାଇସ୍ ସେଇଟା, ଯେଉଁଥିରେ କି ଇନକ୍ଲୁଡ଼ ଫ୍ୟାମିଲିର ରହିବା ଖାଇବା, ଆଉ ବୋଟ୍ରେ ଯେଉଁ 24 ଘଣ୍ଟା ପ୍ୟାକେଜ୍ ସବୁ ରେଟ୍ ଏଥିରେ ପର୍ ରୁମ୍ ମାନେ ମିଶିକି ପ୍ୟାକେଜ୍ କରାହେଇଛି। ବୁକିଂ ଟାଇମ୍ ଏବେ ଅଫ୍ଲାଇନ୍ରେ ଆମର ଜେଡିଭିଆର୍ ଅଫିସ୍ ଅଛି, ଆମେ ସବୁ ସୋସିଆଲ୍ ମିଡ଼ିଆରେ
बहुत स्तर तक आम प्रमोट करुच्छू लोकंर बहुत बढ़िया रिसीव कर सोशल मीडिया मध्यम आम बुकिंग नंबर कंटाक्ट नंबर पाई लोक बुक करेंगे कि आसंता 4-6 मास पर आम बोर्डटा को ऑनलाइन बुकिंग रे भी आम प्लाटफर्म छाड़बू ताद्वारा कि राज्य आइसलैंड इन द सेंस है कि देखते बोट जेहेतु गोटे आज प्रथम बोटा आसमें किसी दिन तक चलला केमती बोटा को पानी स्तर देखिकी आम जमी प्रथम अच्छी आम टूरीस्ट मान सेफ्टी दृष्टि रखिकी जमी आपको जमी आमको एक्सपीरियंस हे बोट जमी सुचारू रूप चली पार तार सब जिन गोटे पर गोटे एड करके आम आगे नौ निश्चित भाव में आमर जिलापी गोटे खुशी दिन आभली एक कार्यक्रम चिलिकार आरंभ कर प्रथम एवं निहाती भाव में यह पर्यटन शिल्पर जथेष विकास कराइब स्थानीय अंचल उन्नति सह स्थानीय लोकंर अर्थनैतिक प्रगति में सहायक हम देखते यार विकास एक विश्वास परिचालन मत्स्यजीवी मानक यार किसी प्रभाव ना कारण ये अत्याधुनिक एवं विलासपूर्ण हाउस बोट टी जो मैंने आसवे सांगे से मैंने बाहर पर्यटक आसवे ओडिशार आसवे भारत बाहर आसीपारे तेणु चिलिका अंचल जो मैंने आम स्थानीय व्यवसायी अच्छा जो मैंने माछ मारूँ कंकड़ा धरुंट से सामग्री ही हाउस बोट्रे व्यवहार लगे जहाँ आमर आमिष हो निरामिष हो जेकोसी खावा सामग्री एठ ही लोक मानु किणाजी व्यवहार कर कौन प्रकार स्थानीय अंचल लोक मान कौन अर्थनीति प्रभाव पड़े ना नहीं निश्चित भाव में ए सब प्रकार चिलिका उन्नयन कर्तृपक्ष जो हाउस बोट चली तार संपूर्ण से निरीक्षण कर एवं पर्यटन विभाग तार निरीक्षण करम जिला प्रशासन रो जो मैंने क्षेत्र अधिकारी अच्छा तहसीलदार हूँ SDPO हूँ समस्ते लोक मानते बैठक करश्चित भाव में गोटे खुशीर कथा जे आम जिले में यह एक कार्यक्रम मान्यवर मुख्यमंत्री द्वारा आज अयमारंभ कर निश्चित आम सरकार गोटे बड़ उपलब्धि और जिलावासी गोटे बड़ उपलब्धि तेणु आगामी दिन में मु भाभी जे यही हाउस बोट अधिक जदि हम ताहले अनेक लोक तहार फायदा नहीं पारे एवं पर्यटन शिल्पर जथेष विकास घटे कोविड महामारी परे आम पर्यटन शिल्प बहुत भाव प्रभावित होणु यह कार्यक्रम हेले पर्यटक मैंने बाहर आकृष्ट हो आसवे और यार उन्नति साधन हम देखु विकास जो ये कर पर्यटनटा सरकार विभाग पर्यटन रे अनेक जो चिलिकार जो दोकानी मैंने करको सरकार कर साधारण लोक मैंने जो मैंने घर सहायतार घर उद्योग करें सरकार सहायता करें आमर गोटे जिनस आसे तार बहुत पार्टी